ନମସ୍କାର, ୟୋଗା ଫର୍ ଏଭ୍ରିୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଙ୍ଗୀତା। ଆଜି ମୁଁ ଆପଣଙ୍କୁ ଏମିତି କିଛି ଆସନ ଶିଖେଇବି, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ବହୁତ ଦରକାର ପଡ଼ୁଛି ଏବଂ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ହେବ। କାହିଁକିନା ବର୍ତ୍ତମାନ ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ମଧ୍ୟ ହେୟାର ଫଲ୍ ହେବାର ସମ୍ମୁଖୀନ ହେଉଥିବେ, ହେୟାର ଗ୍ରୋଥ୍ ନ ହେବାରୁ ବହୁତ ଚିନ୍ତାରେ ପଡ଼ୁଥିବେ। କାହିଁକିନା ହେୟାର ଫଲ୍ ଏବଂ ହେୟାର ଗ୍ରୋଥ୍ ସମସ୍ତଙ୍କ ବହୁତ ବଡ଼ ସମସ୍ୟା ପାଲଟିଗଲାଣି। ଏଥିପାଇଁ ଆମେ ବହୁତ ସାରା ହେୟାର ଫଲ୍ ହେଉଥିବାରୁ ଆମେ ବହୁତ ସାରା ଅଏଲ୍ ୟୁଜ୍ କରୁଛେ, ବହୁତ ସାରା ମେଡ଼ିସିନ୍ ୟୁଜ୍ କରୁଛେ, କିନ୍ତୁ ହେୟାର ଫଲ୍ ହେବା ବନ୍ଦ ହେଉନାହିଁ। କିଛି ଦିନ ପାଇଁ ବନ୍ଦ ହେଇଯାଉଛି, ତାପରେ ପୁଣି ଯଦି ମେଡ଼ିସିନ୍ କିମ୍ବା ଅଏଲ୍କୁ ଆମେ ୟୁଜ୍ କରିବା ବନ୍ଦ କରିଦେଉଛନ୍ତି, ତାପରେ ହେୟାର ଫଲ୍ ହେବା ପୁଣି ଥରେ ଷ୍ଟାର୍ଟ କରିଦେଉଛି। ସେଥିପାଇଁ ଯଦି ଆମେ କିଛି ନ୍ୟାଚୁରାଲି ଯୋଗା ଅଭ୍ୟାସ ବା ଯୋଗାସନ କରିକି ଆମେ ନ୍ୟାଚୁରାଲି ଆମର ହେୟାର ଫଲ୍ ବା ହେୟାର ଫଲ୍କୁ ରୋକିପାରିବା ଏବଂ ହେୟାର ଗ୍ରୋଥ୍ ମଧ୍ୟ କରିପାରିବା। ତ ମୁଁ ଆପଣମାନଙ୍କ ସହିତ ଆଜି ସେଇ ଯୋଗାସନ ସେୟାର କରିବି, ଯେଉଁ ଯୋଗାଭ୍ୟାସ କରିବା ଦ୍ୱାରା ଆପଣ ହେୟାର ଫଲ୍କୁ ରୋକିପାରିବେ, ହେୟାର ଫଲ୍ ମୁକ୍ତି ପାଇପାରିବେ ଏବଂ ହେୟାର ଗ୍ରୋଥ୍ ଆପଣ କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା କେଉଁ ଆସନ କରିବା ଦ୍ୱାରା ଆମର ହେୟାର ଫଲ୍ ବନ୍ଦ ହେବ। ଏବଂ ପ୍ରଥମେ ତ ଆମେ ଶଶାଙ୍କ ଆସନ କରିବା। ଶଶାଙ୍କ ଆସନ କରିବା ପାଇଁ ପ୍ରଥମେ ଆମକୁ ଚାଇଲ୍ଡ ପୋଜ୍ ଯିବାକୁ ପଡ଼ିବ। ଚାଇଲ୍ଡ ପୋଜ୍ରେ ରହିକି ଧୀରେ ଧୀରେ ଆମେ ଅଣ୍ଟାକୁ ଉପରକୁ ଉଠେଇବା, ଦୁଇ ହାତରେ ଦୁଇ ପାଦର ଗୋଇଠିକୁ ଧରିବା ଏବଂ ମୁଣ୍ଡକୁ ଆଣ୍ଠୁ ପାଖରେ ଲଗାଇବା। ଦେଖନ୍ତୁ, ଶଶାଙ୍କାସନ ଏହି ପୋଜ୍ରେ ଆମେ 30 ସେକେଣ୍ଡ ରହିବା। ଏବେ ଆମେ ଅଧମୁଖା ଆସନ ବା ଡାଉନୱାର୍ଡ଼ ଫେସିଂ ଡଗ୍ ପୋଜ୍ ଏହାକୁ କୁହାଯାଏ। ଏହା ବହୁତ ସହଜ। ଦେଖନ୍ତୁ, କେବଳ ପାଦ ଦୁଇଟି ଆପଣଙ୍କର ତଳେ ରହିବ ଏବଂ ଆପଣ ଅଣ୍ଟାଠୁ ବେଣ୍ଡ ହେଇକି କେବଳ ହାତର ପାପୁଲି ତଳେ ଲାଗିବ। ଦେଖନ୍ତୁ, ଅଧମୁଖା ଆସନ ଏହି ପୋଜ୍ରେ ମଧ୍ୟ ଆମେ 30 ସେକେଣ୍ଡ ରହିବା। ସର୍ବାଙ୍ଗାସନ କରିବା। ସର୍ବାଙ୍ଗାସନ କରିବା ପାଇଁ ପ୍ରଥମେ ତ ଆମକୁ ସିଧା ହୋଇ ଶୋଇଯିବାକୁ ପଡ଼ିବ। ତାପରେ ଦୁଇ ଗୋଡ଼କୁ ଉପର ଧୀରେ ଧୀରେ ଆମେ ଉପରକୁ ଉଠାଇବା। ଯଦି ଆପଣଙ୍କ ଦରକାର ପଡ଼େ, ଆପଣ ଅଣ୍ଟା ପାଖରୁ ହାତକୁ ମଧ୍ୟ ଦେଇପାରିବେ, ଦୁଇ ହାତକୁ ଲଗେଇକି ଧରିପାରିବେ। ଦେଖନ୍ତୁ, ଗୋଡ଼ ଆମର ଉପରକୁ ପୁରା ସିଧା ହେଇକି ରହିବ, ମୁଣ୍ଡ କେବଳ ତଳେ ଲାଗିବ, ମୁଣ୍ଡ ଏବଂ କାନ୍ଧ ତଳେ ଲାଗିବ। ସର୍ବାଙ୍ଗାସନ ଏହି ଆସନ ମଧ୍ୟ ଆମେ 30 ସେକେଣ୍ଡ କରିବା। ତାପରେ ଧୀରେ ଧୀରେ ପୁଣି ପୂର୍ବ ସ୍ଥିତିକୁ ଫେରି ଆସିବା। ଆମେ କରିବା ନେଲ୍ ରବିଂ ବା ନଖ ଘଷିବା। ଦୁଇ ହାତର ନଖକୁ ପରସ୍ପର ସହିତ ଘଷିବା। ଏହି ଅଭ୍ୟାସ ସମସ୍ତେ ମଧ୍ୟ କରିପାରିବେ, ବହୁତ ସହଜ। ଏହା ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡେଲି କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଭିଡ଼ିଓଟି ଆପଣଙ୍କ ଉପକାରରେ ମଧ୍ୟ ନିଶ୍ଚୟ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.